ଓଡ଼ିଶା ପାଇଁ ରେଲୱେ ବଜେଟ୍ରେ 5528 କୋଟି ବ୍ୟୟ ବରାଦ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୂଷ ଗୋୟଲ। 2021-22 ଅନୁଦାନ ହାର 560% ବୃଦ୍ଧି। ଟ୍ରେନ୍ ଧକ୍କାରେ 2 ହାତୀ ମୃତ। ସୁନ୍ଦରଗଡ଼ ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ନିକଟରେ ଅଘଟଣ। ରେଳ ଲାଇନ୍ ପାର ବେଳେ ପିଟିଦେଲା ଟ୍ରେନ୍। ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ଝରାଫୁଲ ମୃତ୍ୟୁକୁ ନେଇ ସରୁନି ସସ୍ପେନ୍ସ। ଆଜି ସରୁଛି ରାକେଶ ସ୍ୱାଇଁର ରିମାଣ୍ଡ ଅବଧି। ବୁଧବାର ଗେଷ୍ଟ ହାଉସ୍ରେ ସିନ୍ ରିକ୍ରିଏସନ୍ କରିଥିବା ଅଭିଯୁକ୍ତ। ରୁମ୍ ନମ୍ବର 201 ଖୋଲିବା କି ସବୁ ଗୁମର। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ପୋଟାଙ୍ଗିର 3 ଗାଁକୁ ସାଲୁରୁ ବ୍ଲକରେ ସାମିଲ ଦର୍ଶାଇ ତାଲିକା ପ୍ରକାଶ। ମନ ଇଚ୍ଛା ସରପଞ୍ଚ ନିର୍ବାଚନ ଚଳାଇଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପ୍ରଶାସନ ପାଖେ ନାହିଁ ଖବର। କେନ୍ଦ୍ରାପଡ଼ାରେ ମହିଳାଙ୍କୁ ସରପଞ୍ଚ ଓ ତାଙ୍କ ସ୍ୱାମୀ ମାଡ଼ ମାରିବା ଘଟଣା। 2 ଦିନ ବିତି ଯାଇଥିଲେ ବି ପଟା ମୁଣ୍ଡାଇ ପୋଲିସର ହାତ ଖାଲି। ଶାସକ ଦଳ ଚାପରେ ଆକ୍ସନ ହେଉନଥିବା ଅଭିଯୋଗ। ନ୍ୟାୟ ଭିକ୍ଷା କଲେ ପରିବାର। ଏବଂ ଥରାଉଛି ଜାଡ଼। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଶୀତଲହରୀ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ଡିଗ୍ରୀ ତଳେ 8 ସହର।